ସବୁଦିନ ସେ ଗୋଟିଏ ଜୋତା ପିନ୍ଧି ପିନ୍ଧି ମନ କହିଲା ନା ଆଉ ସେ ଜୋତା ପିନ୍ଧିବିନି, ଏବେ ଯେଉଁ ଜୋତା ପିନ୍ଧିବି ଗୋଟେ ଭଲ ଜୋତା ଗୋଟେ ପିନ୍ଧିବି। ଆଉ ବୁଲି ବୁଲି ମଣିଷ ଆସି ପହଞ୍ଚିଗଲା ସିଧାସଳଖ ବାଦାମବାଡ଼ି ପାଖରେ ଥିବା ଯେଉଁ ଦୁର୍ଗା ହୁଣ୍ଡା ସେଇ ପାଖରେ ତ ଦେଖିଲୁ ଗୋଟେ ଅଛି ଭଲ ଦୋକାନଟି। ଆଉ ସବୁ କିଛି ଡିଟେଲ୍ସ କହିପରେ କିନ୍ତୁ ଆଜି ବର୍ତ୍ତମାନ ଦେଖିନେବା କ'ଣ କ'ଣ ଜୋତା ଅଛି, ଚାଲ ଜୋତା ଦେଖିବା, ଯଦି ଭଲ ଲାଗିବ ତାପରେ ଆମେ ଆଲୋଚନା କରିବା କେତେ କ'ଣ ପଡ଼ୁଛି, କେଉଁଠି ମିଳୁଛି, ଆସ ପାଖକୁ ଟିକେ ଆସିଲ। ଇଏ ଜୋତା ସବୁ ଖତରନାକ ଜୋତାରେ ବାବା, ଦେଖିଲ କେତେ ଡିଜାଇନ ଜୋତା। ଏଇଭଳିଆ ଜୋତା ତୁମେ କେବେ ଦେଖିଥିବ? ହଁ ନିହାତି ଦେଖିଥିବ, କାହିଁକିନା ତୁମେମାନେ ତ ଆଜିକାଲି ସବୁ ପୋକ ଇଣ୍ଟରନେଟ୍ରେ ନିହାତି ପାଇ ଦେଖୁଥିବ କେତେ ସୁନ୍ଦର ହେଇଛି ଜୋତା। ନିହାତି ଏମିତିଆ ଜୋତା ବର୍ଷା ଦିନିଆ ପାଇଁ ଦରକାର, ବର୍ଷା ଦିନ ନୁହେଁ ଶୀତ ଦିନ, ଶୀତ ଦିନ ନୁହେଁ ବର୍ଷା ଦିନ ପାଇଁ ବେଷ୍ଟ। ନିହାତି ଭାବରେ ଆମେ ଏଇଥିରୁ ଦେଖିବା ବର୍ଷା ଦିନ ଆସିଲେ ନେବା। ଏ ଯେଉଁ ମାଇକେଲ ଜ୍ୟାକସନ୍ ସବୁ ଏମିତିକା ଜୋତା ପିନ୍ଧିଥାନ୍ତି, ଦେଖିଲ ସେ ଯେଉଁ ଡ୍ୟାନ୍ସ କରନ୍ତି ନଙ୍ଘା ନଙ୍ଘା ହେଇଛି ଜୋତାଗୁଡ଼ା ଦେଖୁଛଟି, ଏଇଭଳିଆ ଜୋତାରୁ ନିହାତି ଖଣ୍ଡେ ଲେଖା ଦରକାର। ଯଦି ଆପଣମାନେ ଭାବୁଛନ୍ତି ନିଜ ପାଦ ପାଇଁ ଗୋଟିଏ ଭଲ ଜୋତାଟିଏ ଦରକାର, ତେବେ ଡେରି କାହିଁ, ଏଇ ଦେଖ କାନ୍ଥରେ ଆମେ ଆଗ ଦେଖେଇ ନେଇ ଚାଲୁଛୁ କି ଜୋତାରେ ବାବା ପୁରା ସୋରୁମ୍ ଆଉ ପୁରା ଭରା ହେଇଛି। ଆଉ ଇଏ ହେଉଛି ସବୁ ଜୋତା ମାନେ ସବୁ ବ୍ରାଣ୍ଡେଡ଼୍ କମ୍ପାନୀର ଫାଷ୍ଟ କପି। ଆଉ ଜାଣିପାରୁଥିବେ ଯେତେବେଳେ ଫାଷ୍ଟ କପି ତେବେ ଡେରି କାହିଁକି, ଶସ୍ତାରେ ମିଳିଯିବ ଆପଣମାନଙ୍କୁ, ଯେଉଁଟାକି ଆପଣ ମାର୍କେଟରେ ଏ ରେଞ୍ଜରେ ପାଇବେ ନାହିଁ। ତେବେ ଏତେ ବଢ଼ିଆ ଜୋତା ଥାଉ ଥାଉ ଆଉ ଯିବା କୁଆଡ଼େ, ମୋ ମନ ତ ହେଲାଣି ସମୁ ଗୋଟେ ନବା ଜୋତା, ନା କ'ଣ କହୁଛୁ? ପୁରା ଷ୍ଟାର୍ଟିଂ କରିଯିବେ, ଆରମ୍ଭରୁ ଷ୍ଟାର୍ଟିଂ କରିଯିବେ ବଢ଼ିଆ ହେବ। ତ ଆରମ୍ଭ ଆମେ ଏଠି କରିବା ଗୋଟେ ଆମର ଅଛି ଆଜ୍ଞା, ଯେଉଁ ନାଇକିର ଯେଉଁ ମାନେ ସରି ରାଇଟ୍ ଚିହ୍ନର ଯେଉଁଟା ଅଛି ବୁଝିପାରିଲେ, ଏ ରାଇଟ୍ ଚିହ୍ନର ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ହାଇନେକ୍ରେ ଅଛି, ଏଇଟା ହେଉଛି ହାଇନେକ୍ରେ ସବୁ ଅଛି, ଏସବୁ ହାଇନେକ୍ରେ। ଆଉ ଆଗକୁ ଚାଲିକି ସ୍ପୋର୍ଟସରେ ମର୍ଣ୍ଣିଂ ୱାକ୍ରେ ସବୁ ଦେଖେଇବି। ଠିକ୍ ଅଛି, ତ କମ୍ଫର୍ଟେବୁଲ କେମିତି ଅଛି, ଏଇଗୁଡ଼ା କମ୍ଫର୍ଟେବୁଲ ୟୁନିଭର୍ସିଟି ବ୍ଲୁରେ ଅଛି, ଏଇଟା ଆଉଟଫିଟ୍ ସାଙ୍ଗରେ ଯିବ, ୟାର କିଛି ରନିଂ ପାଇଁ ଦରକାର ନାହିଁ, ଯେଉଁମାନେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ତାଙ୍କ ପାଇଁ ଏଇଟା ଅଛି। ଡ୍ୟାନ୍ସିଂ ଯେଉଁମାନେ ନାଚ ଗୀତ କରନ୍ତି ଭଲ ଭଲ ନାଚ ମାନେ ପରଫର୍ମାନ୍ସ ଦିଅନ୍ତି ମଞ୍ଚ ଉପରେ, ସେମାନଙ୍କ ପାଇଁ ଡ୍ୟାନ୍ସିଂ ସୁ ଗୁଡ଼ିକ। ସେକେଣ୍ଡ ଯିବା, ୟାକୁ କୁହାଯାଏ ଏସ୍ ବି ଡଙ୍କ, ରାଇଟ୍ ଚିହ୍ନରେ ଏଇଟା ବି ଅଛି, କପିରେ ଅଛି ରାଇଟ୍ ଚିହ୍ନରେ। ତ କେଉଁଥିପାଇଁ ବେଶୀ ୟୁଜ୍ ଅଫିସିଆଲି ନା ଆମର ଏଇଟା ଦେଖନ୍ତୁ, ଯେଉଁଟା ଅଫିସିଆଲି ବି ୟୁଜ୍ ପାରିବ, ଭଲ ଗୁଡ଼ି ପିନ୍ଧିକି ଯିବେ ବାହାଘର ହେରିକା ହଉ ନା, ହଁ ଯେମିତି କଲେଜ ପିଲା, ଯେମିତି କଲେଜ ପିଲା ଯେତିକି ଅଛନ୍ତି ତାଙ୍କ ପାଇଁ ଏଗୁଡ଼ା ସବୁ ହେଉଛି। କଲେଜ ପିଲାମାନଙ୍କ ପାଇଁ ସୁ ପୁରା ଷ୍ଟାଇଲିଶ ଲୁକ୍ରେ ଅଛି, ପ୍ରଥମେ ଦେଖିଲେ ଆପଣମାନେ ଡ୍ୟାନ୍ସିଂ ସୁ ଆଉ ଥରେ ଦେଖେଇ ଦେବା ପାଇଁ ଅନୁରୋଧ କରିବି, ଯେ ସେଇ ସିରିଜ୍ଟା ହେଉଛି କେବଳ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ସେମାନଙ୍କ ପାଇଁ ଏହି ସିରିଜ୍ଟା। ତ ସାର୍ ସେଇଟାକୁ ଟିକେ ଦେଖାଉନାହାନ୍ତି, ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ବହୁତ, ହଁ ଏଇଟା ଗୋଟେ ଅଛି, ୟାର ଡବଲ କଲର୍ ଅଛି, ମୁଁ ଆଉ ଗୋଟେ କଲର୍ ୟାର ଆପଣ ଦେଖୁଛୁ, ଦୁଇଟା ମାନେ ଦୁଇଟା ଗୋଡ଼ରେ ଦୁଇଟା କଲର୍ ଅଲଗା ଅଲଗା, ଆଜ୍ଞା ପୁରା ଅଲଗା ଅଲଗା, ମୁଁ ପେୟାର ବି ଆପଣଙ୍କୁ ଦେଖେଇ ଦେଉଛି, ମାନେ ଦୁଇଟା ଗୋଡ଼ରେ ଦୁଇଟା କଲର୍ ଦେଖନ୍ତୁ, ପୁରା ମାଇକେଲ ଜ୍ୟାକସନ୍ ଯେମିତି ପିନ୍ଧନ୍ତି ଆଉ, ବାସ୍ ବାସ୍ ଦେଖନ୍ତୁ ଇଏ ପୁରା ସେଇଆ ଆଉ, ପୁରା କମ୍ଫର୍ଟେବୁଲ ଆଜ୍ଞା ଆଜ୍ଞା, କମ୍ଫର୍ଟେବୁଲ ଡ୍ୟାନ୍ସ ପାଇଁ, ଡ୍ୟାନ୍ସ ହଉ ଲୋକ ଗୋଟେ ଆଉଟଫିଟ୍ ବି ମାନେ ଯେମିତି ଭଲ ଭଲ ୟୁଟ୍ୟୁବ ମାନେ ସରି ଯେଉଁ ଇନଷ୍ଟାଗ୍ରାମ ଯେଉଁ ଇଏ ଅଛି, ହଁ ତାଙ୍କ ପାଇଁ ପୁରା, ଯେଉଁମାନେ ରିଲ୍ସ ଫିଲ୍ସ ବନାଉଛନ୍ତି ସେଇମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସୁ ଅଛି। ତେବେ ସେକେଣ୍ଡ ଯିବା, ସେକେଣ୍ଡ ତ କଲେଜ ପିଲାମାନଙ୍କ ପାଇଁ ଏଇଟା କୋର୍ ମର୍ଣ୍ଣିଂ ୱାର୍କ, ଆଉ ଯେଉଁମାନେ ସ୍ପୋର୍ଟସରେ ଗ୍ରାଉଣ୍ଡରେ ଦୌଡ଼ୁଛନ୍ତି ତାଙ୍କ ପାଇଁ ଏଗୁଡ଼ା ସବୁ ଅଛି, ବଢ଼ିଆ ବଢ଼ିଆ ଦେଖନ୍ତୁ ଅଛି କଲର୍, ରାଇଟ୍ ଚିହ୍ନରେ ଏଇଟା ବି ଅଛି, ଏଇଟା ବି ଫାଷ୍ଟ କପିରେ ସବୁ ଅଛି, ପୁରା ଜେନୁଇନ୍ ଫାଷ୍ଟ କପିରେ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ରେ ସବୁ ଅଛି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜୋତା ସବୁ ଅଛି, ଦିଅନ୍ତୁ ଏସବୁ ପୁରା ଦେଖନ୍ତୁ, ପୁରା ଲାଇନ୍ ଗୋଟେ ଥର ମୁଁ ଦେଖେଇ ଦେଉଛି, ପୁରା ଦେଖି ଦିଅନ୍ତୁ, କଭର୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ସୁଜ୍ ଅଛି। ଟିକେ ଆଗକୁ ଯିବା, ରାଇଟ୍ ଚିହ୍ନରେ ତ ବହୁତ ଜିନିଷ ସବୁ ଦେଖେଇ ଦେଉଛୁ, ରାଇଟ୍ ଚିହ୍ନରେ ବି ଦେଖ ଅଛି ସବୁ, ଇଏ ଗୋଟେ ଅଛି ରନିଂ ସୁରେ ସବୁ ଅଛି। ତାପରେ ନେକ୍ସଟ ଯିବା ଆମର ତିନି ଗାରି ଉପରେ, ଯାହା କୁହରେ ଆପଣ ବ୍ରାଣ୍ଡ ଦେଖେଇଲେ ଜାଣିପାରିବେ, ଦେଖନ୍ତୁ ଏ ବ୍ରାଣ୍ଡ ଦେଖେଇଲେ ଲୋକ ଜାଣିପାରିବେ, ଦେଖନ୍ତୁ ବଢ଼ିଆ ବଢ଼ିଆ ସବୁ ଅଛି, ସବୁ ଏସବୁ ରନିଂ, ଆଉ ଯେଉଁ ସ୍କୁଲ ସ୍କୁଲ ପିଲା ଯାଉଛନ୍ତି ନର୍ମାଲରେ ମାନେ ଲୋକ ପିନ୍ଧି ପାରିବେ। ତ ମୁଁ ଯେତିକି ବଢ଼ିଆ ବଢ଼ିଆ ଭେରାଇଟି ସବୁ ଦେଖେଇଛି ଦେଖନ୍ତୁ, ଏଇଟା କେତେ ବଢ଼ିଆ ବଢ଼ିଆ ତିନି ଗାର ଭେରାଇଟି ସବୁ ଅଛି, ଦେଖନ୍ତୁ ବଢ଼ିଆ ବଢ଼ିଆ ଭେରାଇଟି ସବୁ ଅଛି, ଏ ଦେଖନ୍ତୁ ବାକି ତୁମକୁ ଆହୁରି ଦେଖେଇଛି, ଏସବୁ ଦେଖନ୍ତୁ ପୁରା ବଢ଼ିଆ ବଢ଼ିଆ ସବୁ ସିରିଜ୍ ଗୋଟେ ସବୁ ନୂଆ ନୂଆ ଆର୍ଟିକଲ୍ ସବୁ ତିନି ଗାରିରେ ସବୁ ଅଛି, ବ୍ରାଣ୍ଡ ତ ମୁଁ କହିବିନି, ଦେଖନ୍ତୁ ବ୍ରାଣ୍ଡ ୟାଦିରେ ଲେଖା ଅଛି, ଦେଖନ୍ତୁ ପୁରା ଦେଖିକି ଲୋକ ଜାଣିପାରିବେ କ'ଣ ବ୍ରାଣ୍ଡର ଅଛି ବୋଲି, ପୁରା ଏଗୁଡ଼ା ସବୁ ଦେଖିବା। ଆଉ ଗୋଟେ ତୁମର ଆମର ଇଏ ସବୁ ଦେଖନ୍ତୁ ତିନି ଗାଈରେ ସବୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆର୍ଟିକଲ୍, ବହୁତ ସୁନ୍ଦର ଆର୍ଟିକଲ୍ ଅଛି ଏଗୁଡ଼ା, ଆପଣ ଷ୍ଟୋର୍ ଭିଜିଟ୍ କଲେ ସବୁ ଦେଖିପାରିବେ, ବଢ଼ିଆ ଆହୁରି ବହୁତ କଲେକ୍ସନ୍ ଅଛି ଆପଣ ଦେଖିପାରିବେ, ଆଚ୍ଛା ଷ୍ଟୋର୍କୁ ଟିକେ ଆସିବେ, ଆସିଲେ ବହୁତ ସଂଖ୍ୟାରେ ପାଇପାରିବେ। ତେବେ ଆମେ ନେକ୍ସଟ ବ୍ରାଣ୍ଡକୁ ଯିବା, ଯେମିତି ଆମକୁ କହୁଛେ ବାଘ ଚିହ୍ନ କୁହାଯାଏ, ବୁଝିପାରିଲା ବ୍ରାଣ୍ଡଟା ତ ସେ ଲୋକ ଦେଖିକି ଜାଣିପାରିବେ, ଏ ଦେଖନ୍ତୁ ଏଇଟା ଗୋଟେ ମୋଟର ସ୍ପୋର୍ଟସରେ ଅଛି, ଦେଖନ୍ତୁ BMW ମୋଟର ସ୍ପୋର୍ଟସରେ ଅଛି, ଏଇଟା ଦେଖ ଆର୍ଏକ୍ସ ଫାଷ୍ଟ ସିଷ୍ଟମରେ ଅଛି, ବୁଝିଲେ ବ୍ରାଣ୍ଡର, ହଁ ବ୍ରାଣ୍ଡର ଅଛି ଏଇଟା, ଏଇଟା ଦେଖିଦିଅନ୍ତୁ ତ ଦେଖିପାରୁଥିବେ ଫାଷ୍ଟ କପି ସିରିଜ୍ ପୁରା ଲାଗିଛି, ଏଠି ପୁରା ପୁରା ଦେଖେଇ ଦିଅନ୍ତୁ, ପୁରା ପୁରା ସିନେମାଟିକ୍ ଦେଖେଇ ଦିଅନ୍ତୁ, କେତେ ବଢ଼ିଆ ବଢ଼ିଆ ପୁରା ସବୁ ଲାଗିଛି ଏ ବ୍ରାଣ୍ଡର,
तो आप देखिपे बहुत बढ़िया बढ़िया सीरीज अच्छी जहाँकि आपण मन को निहाती भाव में मोहिजी खाली आप आसतु यही जगार देखी निज मन पसंद ऑटोमेटिकली आसब कहीं डांसिंग फॉर्मेट रे जो पिलामाने जो मैंने इंस्टा कर रिल्स कर बढ़िया बढ़िया जोता ता सहित जो मैंने मॉर्निंग वर्क जाऊँ तो देखला भलिया जोता और कॉलेज पिला सहित भल भल ब्रांडेड कंपनी मान फर्स्ट कॉपी जिते बेले आपण जोता ने जोता सांगे गोटे ड्रेसटा जी हो केमती लगे तेज जो जगह को आसूँ जोता नापी से ही जगह ड्रेस मिलूँ पुणी ब्रांडेड कॉस्टली ड्रेस गुड़े कॉस्टली नुह शस्ता ड्रेस किंतु फास्ट कॉपी आउ से ही तो फास्ट कॉपी आउ ब्रांडेड ड्रेस आउ तबे आसो डेरी करिवाने तबे स्वागत करिवा हमर ए कार्यक्रम रे कोन ड्रेस विषय रे हम देखिया कने जोता तमे बाछी देलु ड्रेस विषय रे आ ड्रेस विषय रे हमर शर्ट अछि जींस अछि आउ टी शर्ट अछि सब प्रकार जॉगर्स भी मिलि जियो सब मिलि जियो गोटे गोटे करि मु सब अच्छा ए पुडियाटा कोन बंधाइ छि एटा एटा गोटे हमर गोटे पैक हे गोटे जोता जाउ छि हमर गोटे हिमाचल प्रदेश जाउ छि माने हिमाचल प्रदेश आ गया हिमाचल जाउ छि इत्ते दूर आपन को आछि ऑर्डर हां हम को इत्ते दूर ऑर्डर छि सब सीएडी सीओडी सीओडी अवेलेबल अछि जाउ कैश ऑन डिलीवरी दरकार आगे एक्स्ट्रा आपन 300 टका 300 हो 250 जेउटी जेमतिया लागिवो से चार्जेस त दे दिले आपन जोता आपन घरे जाई पहुंच जिवो अच्छा हिमाचल प्रदेश केमती कोन आपन जोगा जकले से सब हमर YouTube रे जो पड़ी छि इंस्टा रे पड़ी छि सब देखि करछन ते एटा हिमाचल प्रदेश आ गया हिमाचल आपन देखि परथि एटी लेखा जाई सिपिंग एड्रेस एटी लेखा जाई छी पूरा स्पष्ट रूपे लागी छी हिमाचल प्रदेश भी लेखा है छी ना हो छी तमर रिंकू राम शर्मा अच्छा रिंकू राम शर्मा हिमाचल प्रदेश रु मगई छंती केते सुंदर भाबरे बहुत धन्यवाद तबे ड्रेस को परिट के जिबा ड्रेस उपर जिबा आगे हम स्टार्ट करिया जेबे देखिया जेबे शर्ट रु स्टार्ट करिया देखिया हम आगे शर्ट रु देखिया देखन गोटे शर्ट गोटे बढ़िया गोटे कलर अछि एटा अधिक रेट नी भाई 450 रे अछि तो एही रेंज रु शर्ट स्टार्टिंग अछि तो गोटे गोटे देखि दे छी ना एटा गोटे रहिला देख एटा गोटे देख बढ़िया एटा गोटे देख बुझे एमती विभिन्न प्रकार सार्ट आम पाखे लगी सार्ट जो कह देखते ये देखे पारे भाई ये सब देखे पारे देखते पूरा यहाँ पूरा देखे पारे कांथ पूरा कमी अच्छी पूरा सार्ट लगी तो देखा आम ये जीन्स गोटे देखिया बढ़िया गोटे देखते पेनसिल स्क्राच अच्छी गोटे जीन्सटा गोटे देखते एमती बहुत भेर अच्छी आउट जो भेर अफ देखी कलर कम्बिनेसन बहुत बढ़िया क्वालिटी अच्छी सब फास्ट कॉपी अच्छी तुम्हें देखिपर ब्रांड ना भी देखी दिंतु है यहाँ अच्छी आउ से ब्रांडटा भी गोटे देखे आउ गए यूनिक ब्रांड गोटे देखिए बहुत लोग पसंद करते गोटे ये ब्रांडटा को ये ब्रांडटा मुझे ना ने पूरा पाखु देखी ब्रांडटा कौन अच्छी देखी दिखते है ये ब्रांड रिलीज देखते कैसे बढ़िया कपड़ा आउ लाइक्रा तो कपड़ा लाइक्रा हेवी लाइक्रा मैंने घोषाड़ी पूरा बढ़िया अलग प्रकार मटेरियल अच्छी आसो भल रेज भी अच्छी आमर जो कौ लोक जड़े आसो मिनिमम गोटे पैसा गोटे धरिकी आसो भाई जमीती गोटे लोकर बजेट अच्छी 1200 टकर मतलब सार्ट आउ पैंट दरकार तो 1200 टकर मुझे सार्ट आउ पैंट निश्चित आपन को मुझे करदेवि तो लोकर गोटे बजेट फ्रेंडली कार मिनिमम गोटे 1200 टकर धरिकी गोटे आसो तो मुझे चेष्टा करी गोटे जीन्स आ गए सार्ट दबू चेष्टा करिया तो आप देखिपे पूरा थाक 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 जोटा भाई मैंने मोर जो पसंद करेंगे तादर रेट अधिक रेट वाला भी अच्छी गोटे गोटे जिनस देखिए मेनसन जहाँ जो मैंने जमती ये कले ओके जो मैंने देखुं से सीधा सड़क आसतु सेपटे फोकस कर चाहिए बहुत सब भेर मिल जाए जहाँ दरकार तो आपको जहाँ दरकार से ही भेरटर मिल जाए ड्रेस खाली आपण मैंने पदार्पण करूँ यही दुकान कोई निजी भल लगुच डेफिनेटली यूँ नहीं जातु आउ थे से आड्रेस पचारिदे आड्रेस तमर तो सही आड्रेस रहा जमी आसो बादामबाड़ी छक को ओल्लैबे बादामबाड़ी छक ओल्लैक डायरेक्ट से क्या पचार दुर्गाटा मात्र 30 मीटर एपट सेपटे अच्छी काउंटर बेस दूर को जीवन देना अटो करवा दरकार ना डायरेक्ट आसो ओल्लैबे नहीं जी तेरे आउटर कहीं फटाफट आसतु मुझे पिंधिक जी देखुना भल ड्रेसटे पिंधी कि भल पैंटे दरकार भांगे पाखु नहीं तेज आसतु